ସୋ ଗାଇସ୍, ମୁଁ ହେଲି ଆପଣମାନଙ୍କର ଇନଫର୍ମେସନ୍ ପାକିସ୍। ଦେଖନ୍ତୁ, ଦିୱାଲି ସେଲିବ୍ରେସନରେ କେମିତି ସବୁ ହେଇଛି। ଆଫ୍ଟର 2030 ବେଳକୁ ସମସ୍ତଙ୍କୁ ମେ ବି କ୍ୟାନ୍ସର୍ ହେଇଯାଇଥାଇ ପାରିବ, କାରଣ ବାଣ ତ ଆମେ ଖୁସି ପାଇଁ ଫୁଟାଉଛେ, କିନ୍ତୁ ବହୁତ ବଡ଼ ଲସ୍ ହେଉଛି ଆମର। ଏ ଯେଉଁ ଏୟାର ଦେଖୁଛନ୍ତି, ଏ ସବୁ ବଡ଼ିର ଇନଫେକ୍ସନ୍ ହେବ। ସୋ ତାପରେ ଏଇଟା ଲଙ୍ଗସରେ ଯାଇକି ଆଟାକ୍ ହେବ। ଲଙ୍ଗସ୍ ଜାମ୍ ହେଇଗଲା, ୱାନ୍ସ ଲଙ୍ଗସ୍ ଖରାପ ହେଇଗଲା ମାନେ ଗୋଟେ ହ୍ୟୁମାନ୍କୁ ବଞ୍ଚାଇବା ବହୁତ କଷ୍ଟ ହେଇଯିବ। So let's you try to your imagine your brain, okay? ବାଣ ଫୁଟାଅ, କିନ୍ତୁ କଲଚର୍କୁ ବଞ୍ଚାଇବା ପାଇଁ ଯେତିକି ଦରକାର ସେତିକି ଇଏ କର। ଅଧିକା କରିବା ଦ୍ୱାରା ଆମର କ୍ଷତି ହେବ, ତମର ବି କ୍ଷତି ହେବ, ସମସ୍ତଙ୍କର କ୍ଷତି ହେବ। ଦେଖନ୍ତୁ, କେତେ ଏସବୁ, କେତେ ସ୍ମୋକ୍ ହୋଇଛି। ଏସବୁ ଦିୱାଲିର ସେଲିବ୍ରେସନ୍ କରୁଥିଲେ। ସମସ୍ତଙ୍କୁ ଅନୁରୋଧ ଯେ ବାଣ ଫୁଟାଅ, କିନ୍ତୁ ବିପରୀତ ଗତି ମୁଖା ହେବ ନାହିଁ।